ରଜ ପର୍ବ ପାଇଁ ଝିଅଠାରୁ ଆରମ୍ଭ କରି ବହୁ ପର୍ଯ୍ୟନ୍ତ ରଜ ମଉଜ କରୁଥିବା ବେଳେ ଖୋର୍ଦ୍ଧା ଜିଲ୍ଲା ବାଲୁଗା ଥାନା ଅନ୍ତର୍ଗତ ସର୍ଣ୍ଣଇ ଓଭରବ୍ରିଜ୍ ନିକଟରେ ଜଣେ ମହିଳାଙ୍କର ଅର୍ଦ୍ଧଦଗ୍ଧ ଅବସ୍ଥାରେ ଶବ ଉଦ୍ଧାର ହୋଇଛି। ହତ୍ୟା ପରେ ଦୁର୍ବୃତ୍ତମାନେ ଟାୟାର ଜାଳି ମହିଳା ଜଣଙ୍କୁ ପୋଡ଼ି ଦେଇଥିବା ବେଳେ ମୃତଦେହର 70% ସମ୍ପୂର୍ଣ୍ଣ ପୋଡ଼ି ଯାଇଥିବାରୁ ମୃତକଙ୍କ ପରିଚୟ ମିଳିପାରିନାହିଁ। ତେବେ ଖବର ପାଇ ଘଟଣାସ୍ଥଳରେ ବାଲୁଗା ପୁଲିସ ସହାୟତାରେ ପୁରୀର 5 ଜଣିଆ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହିତ ଶବକୁ ଜବତ କରି ବାଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ବ୍ୟବଚ୍ଛେଦ ପାଇଁ ପଠାଇଥିବା ସୂଚନା ମିଳିଛି। ମହିଳା ମଞ୍ଚ କରିଛୁ, ଯାହାକି ନାରୀମାନଙ୍କ ଉପରେ ବାରମ୍ବାର ଦେଲା ମଧ୍ୟ ଏମିତି ଝିଅମାନଙ୍କର ଦଗ୍ଧ ଆଜି ଜଳୁଛି। ଆଜି ଗୋଟେ ସାରା ଓଡ଼ିଶାରେ ଯାହାକି ରଜ ଉତ୍ସବ, ଝିଅମାନେ କେତେ ହସ ମଉଜ କରୁଛନ୍ତି, କିନ୍ତୁ ଏ ଝିଅଟି କ'ଣ କରୁଛି, ଦଗ୍ଧ ଅବସ୍ଥାରେ ପଡ଼ି ରହିଛି। ତ ଏମିତି ଏମିତି ଯେଉଁ ବ୍ୟକ୍ତି କରିଛି ତାକୁ ଅତି କଠୋର କଠୋର ଦଣ୍ଡ ଯିବା ଦରକାର। ତେଣୁକରି କେଉଁ ବାପ ମା ଏବେ ସେ ଜାଣିପାରୁନୁ, ଆର ଆଉ ଅଳ୍ପ ସମୟ ମଧ୍ୟ ଜଣାପଡ଼ିବ ସେ କେଉଁଠାର ଝିଅଟେ। ଯାହା ଦୁଃଖ ଲାଗୁଛି, ଯଦି ଇଏ ଷ୍ଟେପ୍ ଆଜି ପ୍ରଶାସନ ନ ନେଇଛି ତାହେଲେ ବାରମ୍ବାର ଏମିତି ଇଏ ବାଣପୁର ଅଞ୍ଚଳରେ ଘଟଣା ଘଟିଯିବ। ତେଣୁକରି ଯଥାଶୀଘ୍ର ଆର ତଦନ୍ତ ନିଆଯାଉ, ଆଉ ଦଣ୍ଡକୁ ଦୋଷୀକି ଅତି ଅତି କ'ଣ ତାଙ୍କୁ କହିବୁ, କେମିତି ଦଣ୍ଡ ଦେଲେ ସେମାନେ ଏବେ ଆଉ କିଛି କହିପାରୁନି। ବର୍ତ୍ତମାନ ତାକୁ ପ୍ରଶାସନକୁ ଅନୁରୋଧ କରୁଛୁ ଯଥାଶୀଘ୍ର ତାର ଷ୍ଟେପ୍ ନିଆଯାଉ। ଆମେ ଏଇପଟେ ଗଲାବେଳେ ଦେଖିଲୁ ଏମିତି ଗୋଟେ ଝିଅଟାକୁ ଜାଳି ପାଣି ପୋଡ଼ି ଦେଇଛନ୍ତି, ଆମେ ଶୁଣିଲୁ ଦେଖୁଛୁ, କିନ୍ତୁ ବହୁତ ଭଲ ଲାଗୁନି ଏରାକ। ଯିଏ ବି ଏମିତି କରିଛି ତାକୁ କଠିନରୁ ଅତି କଠିନ ଦଣ୍ଡ ମିଳୁ। ବହୁତ ଦୁଃଖର ଜିନିଷ ଆଜି ଯେ ସାରା ଓଡ଼ିଶାରେ ଗୋଟେ ପାରମ୍ପରିକ ରଜ ପର୍ବ ପାଳନ ଉତ୍ସବ ହେଉଛି ଚାଲିଥିବା ସମୟରେ ଆମ ଅଞ୍ଚଳ ପାଇଁ ଅତି ଦୁଃଖଦ ସମୟ ଯେ ଏପର୍ଯ୍ୟନ୍ତ ମାନେ ଜାଣିପାରୁନି ଯେ ଝିଅ କି ପୁଅ ଯେଉଁ ପ୍ରକାର କଦର୍ଯ୍ୟ ଗୋଟେ ଏଠି ମାରିକି ତାକୁ ଅର୍ଦ୍ଧଦଗ୍ଧ ଅବସ୍ଥାରେ ପକାଇଛନ୍ତି ଆମ ଅଞ୍ଚଳ ପାଇଁ ବାଣପୁର ବାଲୁଗା ଥାନା ପାଇଁ ଇଏ ଗୋଟେ ଚ୍ୟାଲେଞ୍ଜ। ଆମେ ଆଶା କରୁଛୁ ଯେ ଦୋଷୀ କିଏ ହେଉ ନା କାହିଁକି ସିଏ ମାନେ ଦଣ୍ଡ ପାଇବା ଦରକାର। ଆଉ ଏ ଯେଉଁ ଜାଗା ବର୍ତ୍ତମାନ ଅତି ଶାନ୍ତିପ୍ରିୟ ଜାଗା, ଆମେ ଚାହୁଁଛୁ ଆଉ ଆଗକୁ ଏଭଳି କିଛି ଗୋଟେ ନ ହେଉ। ଆମେ ରାତି 2:30 ବି ଯିବା ଆଶା କରୁଥିଲୁ, ବହୁତ କଷ୍ଟ ବି ଲାଗୁଛି। ଖୋର୍ଦ୍ଧାରୁ ପ୍ରଶାନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ।